ଯେହେତୁ ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ, ସେଥିପାଇଁ ତମାମ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ଅବକାଶ ନୀତି ପରେ ହିଁ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଆରମ୍ଭ ହୋଇଯିବ। ଏବଂ ସବୁଠାରୁ ବଡ଼ କଥା ଯେ ଏଇ ବେଶର ସ୍ୱତନ୍ତ୍ରତା ହେଉଛି ସୋଲ ଏବଂ ଜରିରେ ଡାଳି କରାଯାଇ ସେଥିରେ ପର୍ଯ୍ୟାପ୍ତ ସଂଖ୍ୟକ ରଙ୍ଗ ବେରଙ୍ଗର ଫୁଲକୁ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ତ୍ରୀ ମସ୍ତକ ଲଗାଯାଏ। ମୁଁ ପୁରା ଦୃଶ୍ୟ ଦେଖିବାକୁ ଚାହିଁବି। ପୂଜା ପଣ୍ଡା ସାମନ୍ତ ଆସିଛନ୍ତି ବର୍ତ୍ତମାନ, ପତିତ ପାବନଙ୍କ ସେ ଦୁର୍ଲଭ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହେବ। ଆପଣ ପୁରା ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ପତିତ ପାବନଙ୍କର ସେ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଯେହେତୁ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହେବେ, ସେଥିପାଇଁ ମହାପ୍ରଭୁଙ୍କ ସ୍ତ୍ରୀ ମସ୍ତକରେ ପର୍ଯ୍ୟାପ୍ତ ପରିମାଣର ରଙ୍ଗ ବେରଙ୍ଗର ସୁସଜ୍ଜିତ ଫୁଲ ଲଗାଯିବ। ଏବଂ ଏହି କହିପାରିବା ଏହି ଡାଳ ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସୁବର୍ଣ୍ଣର କିଆ ମଧ୍ୟ ଖଞ୍ଜା ଯାଇଥାଏ। ଏବଂ ଗୋପାଳ ବଲ୍ଲଭ ବାଳଭୋଗ ଏବଂ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଲକ୍ଷ୍ମୀ ନୃସିଂହ ବେଶକୁ ଦର୍ଶନ କରିପାରିବେ ଭକ୍ତ ସଦଳମାନେ। ମୁଁ ପୁରା ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ପତିତ ପାବନଙ୍କର ଦିବ୍ୟ ଆଳତୀ ବର୍ତ୍ତମାନ କିଛି ସମୟ ପରେ ଅନୁଷ୍ଠିତ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆସନ୍ତାକାଲି 2:38 ଗ୍ରହଣ ସ୍ପର୍ଶ ହେବ, ସେଥିପାଇଁ ତା'ର 9 ଘଣ୍ଟା ପୂର୍ବରୁ ଅର୍ଥାତ 5:54 ପୂର୍ବରୁ ସମସ୍ତ ଦେବନୀତି ଏବଂ ଖାଦ୍ୟ ଭୋଜନ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଏବଂ 5:54 ପରଠାରୁ ଦେବନୀତି ପାକତ୍ୟାଗ ସମ୍ପୂର୍ଣ୍ଣ ରୂପେ ନିଷେଧ ରହିବ। ଏବଂ ଯେହେତୁ ଆସନ୍ତାକାଲି କାର୍ତ୍ତିକ ପଞ୍ଚୁକର ଶେଷ ଦିନ ବା ପଞ୍ଚୁକ ବ୍ରତକୁ ଉଦ୍ଯାପିତ କରିବେ ହବିଷିଆଳି ମାଆମାନେ ଏବଂ ବ୍ରତଧାରୀମାନେ, ସେଥିପାଇଁ 5:54 ଭିତରେ ସେମାନେ ସେମାନଙ୍କର ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଛି ଆସନ୍ତାକାଲି, ବୋଇତ ବନ୍ଦାଣ ଉତ୍ସବ 5:54 ଭିତରେ ସମସ୍ତେ ଶେଷ କରିବେ। ଏବଂ 5:54 ଭିତରେ ଦେବନୀତି ମଧ୍ୟ ଶେଷ କରିବେ। ଖାଦ୍ୟ ଯିଏ ଗ୍ରହଣ କରିବାକୁ ଚାହିଁବ ସିଏ ମଧ୍ୟ ଖାଦ୍ୟ ଗ୍ରହଣ ଶେଷ କରିପାରିବ। 5:54 ପରଠାରୁ କୌଣସି ଦେବନୀତି ପ୍ରାକତ୍ୟକ ହେବ ନାହିଁ, ଯାହା ପଞ୍ଜିକାରମାନେ ମତବ୍ୟକ୍ତ କରିଛନ୍ତି। ଏବଂ ଶ୍ରୀମନ୍ଦିରରେ ମଧ୍ୟ 5:50 ଭିତରେ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ସାରିବାକୁ ନୀତି ଚୂଡ଼ାନ୍ତ କରାଯାଇଛି। ସମସ୍ତ ସେବାୟତମାନଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇଛି। ଯେହେତୁ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ଗ୍ରହଣ ସ୍ପର୍ଶ ହେବ 2:38, ସେଥିପାଇଁ ଆସନ୍ତାକାଲି ରାତି 12:10 ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ହୋଇ ଅବକାଶ ହେବ, ସକାଳ ଧୂପ ହେବ, ବାଳ ଧୂପ ହେବ। ଏବଂ ସେଠାରେ ହିଁ ପ୍ରଥମ ଭୋଗମଣ୍ଡପ ବା ସକାଳ ଧୂପ ପର୍ଯ୍ୟନ୍ତ ପ୍ରଥମ ଭୋଗମଣ୍ଡପ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି ହେବ। ଏବଂ ପ୍ରଥମ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ସମସ୍ତ ନୀତି ବନ୍ଦ ରହିବ। ମହାପ୍ରଭୁ ପ୍ରଥମ ଭୋଗମଣ୍ଡପରେ ଯାହା ସୂଚନା ଆସି ପହଞ୍ଚୁଛି, ଯେଉଁ ସୁବର୍ଣ୍ଣ ବେଶ ଧାରଣ କରିଥିବେ, ଯେଉଁ ରାଜାରାଜେଶ୍ୱର ବେଶ ଧାରଣ କରିଥିବେ, ଯେହେତୁ କାର୍ତ୍ତିକର ମହାଧାର୍ମିକ କାର୍ତ୍ତିକ ମାସର ପଞ୍ଚୁକର ଶେଷ ଦିନ ଆସନ୍ତାକାଲି ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରିଥିବେ, କିନ୍ତୁ ସେହି ସୁବର୍ଣ୍ଣ ବେଶକୁ ଭକ୍ତ ସଦଳମାନେ ଦର୍ଶନ କରିପାରିବେ ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଲାଗି ରହିଛି। ତ ମୋଟାମୋଟି ଭାବରେ ଦୃଶ୍ୟ ଦେଖୁଛନ୍ତି, ପତିତ ପାବନଙ୍କ ସହ ଦୁର୍ଲଭ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହେଲେ ଆମେ ଶ୍ରୀମନ୍ଦିର ବଡ଼ ବ୍ୟାରିକେଡ୍ ବାହାରକୁ ଯିବା। ସେଠାରେ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ମଧ୍ୟ ଲଗାତାର ଯୋଡ଼ିଛନ୍ତି। ଗୋଟିଏ ପଟେ ଦୃଶ୍ୟ ଆମେ କହିବୁ ମଙ୍ଗଳ ଆଳତୀ ପତିତ ପାବନଙ୍କ ଦୃଶ୍ୟ ଦେଖିବେ, ଅନ୍ୟପଟେ ପ୍ରିୟଦର୍ଶନ ଆପଣ ଟିକେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନିଅନ୍ତୁ। ଏବଂ ସେଠାକାର ମାହୋଲ, ଯେହେତୁ ଆପଣ ବ୍ୟାରିକେଡ୍ ବାହାରେ ଅଛନ୍ତି, ଲକ୍ଷ୍ମୀ ନୃସିଂହ ବେଶକୁ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। 3:40 ଦ୍ୱାର ଫିଟିଯାଇଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ଦୁର୍ଲଭ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ କିଭଳି ମାହୋଲ ରହିଛି ପ୍ରିୟଦର୍ଶନ? ନିଶ୍ଚିତ ଭାବରେ ଆଲୋକ, ପୁରୀ କୁହନ୍ତୁ, ସମ୍ବଲପୁର, ବାଲେଶ୍ୱର କି ବ୍ରହ୍ମପୁର, ସବୁ ଜାଗାରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ପୀଠରେ, ଯେଉଁଠି ବି ଆମର ସହଯୋଗୀମାନେ ରହୁଛନ୍ତି, ଆମେ ଦେଖୁଛେ ଯେହେତୁ ମହାର୍ଘ୍ୟ କାର୍ତ୍ତିକ ମାସ ଚାଲିଛି ଓ ଆଉ ଗୋଟିଏ ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ଶେଷ ହୋଇଯିବ କାର୍ତ୍ତିକ, ତେଣୁ ନିଶ୍ଚିତ ଭାବରେ ଭିଡ଼ ରହିଛି। ହରିଙ୍କ ପୀଠରେ ବି ଭିଡ଼, ହରଙ୍କ ପୀଠରେ ବି ଭିଡ଼। ଓ ଏଠି ଯେଉଁ ମାହୋଲ ଦେଖେଇବି ଯେ ମଙ୍ଗଳ ଆଳତୀ ଯେହେତୁ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ନିଶ୍ଚିନ୍ତ ଭାବରେ ପୁରା ପୁରୀକି ରହିଛି। ଏବଂ ସେମାନେ ଏଠି ଅପେକ୍ଷା କରିକି ରହିଛନ୍ତି ଯେ ସେହି ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀର ଦର୍ଶନ କରିବେ। ଏବଂ ଯେଉଁ ଭିଡ଼ କଥା କୁହନ୍ତି, ଯେତେବେଳେ କାର୍ତ୍ତିକ ଆଉ ଗୋଟିଏ ଦିନ, ଭିଡ଼ ନିଶ୍ଚିତ ଭାବରେ ଅଧିକ ଭାବରେ ରହିବ, କିନ୍ତୁ ଏମିତି ତ ବଡ଼ଦାଣ୍ଡରେ ସବୁବେଳେ ଭିଡ଼ ଲାଗିକି ରହିଥାଏ। ଇଏ ହେଉଛି ସେ ଯେଉଁ ଉତ୍ସାହ ରହିଛି, ଦେଖୁଥିବେ ଭଜନ କୀର୍ତ୍ତନ ଜଣାଣ ଯେମିତି ପ୍ରତ୍ୟେକ ଦିନର ଯେଉଁ ପରିବେଶ ଥାଏ, ସେମିତି ଭାବରେ ମହାପ୍ରଭୁଙ୍କ ନାମ ଘୋଷୁଥାଏ, ପବନ ବି ଯେମିତି ନାମ ଘୋଷୁଥାଏ, ଆଜି ବି ସେମିତି ପରିସ୍ଥିତି ଏଠି, ସେମିତି ପରିବେଶ ଏଠି। ଏବଂ ପୁରା ଭିଡ଼ ଭିତରେ ଲୋକମାନେ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି, କରିଛନ୍ତି ଏବଂ ନିଜର ଯେଉଁ ଭକ୍ତି ଅଛି ତାକୁ ଜଣାଇବା ପାଇଁକି, ଏବଂ ମଙ୍ଗଳ ଆଳତୀର ଦିବ୍ୟ ଦୁର୍ଲଭ ଦର୍ଶନ ପାଇଁକି ଯେହେତୁ ଭିଡ଼ ଅଧିକ ରହିଛି, ନିଶ୍ଚିତ ଭାବରେ ଭିତରକୁ ଯିବା ମଧ୍ୟ କଷ୍ଟକର। ଇଏ ହେଉଛି ସେ ମାହୋଲ, ଦେଖୁଥିବେ ହାତ ଗୁଡ଼ିକ ଉପରକୁ ଉଠୁଛି ଏବଂ ସେ ଭିତରେ ହଜିଗଲା ପରିକି ଲାଗୁଛି। ଯେଉଁ ମାଆମାନେ ରହିଛନ୍ତି ତାଙ୍କ ଗୋଟେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା,
ବରହମପୁର ବହୁତ ଖୁସି ଲାଗିବ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ବି ମିଳୁଛି। ଆଜ୍ଞା ହଁ ନାଇଁ ଆଗରୁ ଦେଖିଛି ତ ପ୍ରତିବର୍ଷ ଆସ ଭଲ ଲାଗୁଛି। ଭଗବାନଙ୍କର ଆଳତୀ ଦେଖିବାଟା ମାସରେ ବହୁତ ଆନନ୍ଦ ମିଳୁଛି ଆଉ ପବିତ୍ର ବି ଲାଗୁଛି। ଦର୍ଶନରେ କେତେ ବହୁତ ଥାଏ ବାପା, ଆମେ ଗୁଣପୁରରୁ ଆଇଛୁ, ବେଶୀ ଖୁସି ଲାଗୁଛି। ହେଲେ ଦୁଇ ଦିନ ହେଲା ଆଉ ଭିତରକୁ ଯାଇପାରୁନୁ ଗହଳିକୁ, ଏଇ ପଟ ପାବନ ଦେଖିକି ପଳାଉଛୁ ଆଉ। ଭଗବାନଙ୍କର ଏତିକି ସରି ଆଉ କିଛି ଦରକାର ନାହିଁ ବାପା, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଆଉ କୁହନି, ଜୀବନର ସବୁ ଦୁଃଖ ପଳେଇଲା, ଏତିକି ସରି। ବେଶୀ ଭଲ ଲାଗୁଛି ଆଉ ସମୟ କାଢ଼ିବା ପାଇଁ ପଡ଼ିବ, ଭଗବାନଙ୍କର ଇଚ୍ଛା ହେଲେ ଭଗବାନଙ୍କ ପାଇଁ ସମୟ କାଢ଼ିକି ଆସୁଛୁ ବାପା। ତିନିଟାରେ ଉଠିକିରି ନିଜ କର୍ମ ସାରିକିରି ଭଗବାନଙ୍କ ଦର୍ଶନକୁ ଆସୁଛୁ, ମାସେ ରହିଲୁ, ମାସ ଯାକ ଭିତରକୁ ଯାଇକି ଜଗନ୍ନାଥ ଦର୍ଶନ କଲୁ, ଏତେ ଗହଳି ପାଇଁ ଆଉ ଯାଇପାରୁନୁ ବାପା। ଏଠି ପତିତ ପାବନକୁ ଦେଖିକି ସନ୍ତୋଷ ହେଇକିରି ପଳାଉଛୁ, ଏତିକି ସରି ଭଗବାନଙ୍କ ସେତିକି ଆଶୀର୍ବାଦ ଥାଉ ବାପା, ସେତିକି ଥିଲେ ସରି। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଖିରେ ଯେତେବେଳେ ଭାବ ଗୁଡ଼ିକ ବାହାରେ ଯେ ସମୟ କାଢ଼ିବାକୁ ପଡ଼େ ଏବଂ ମହାପ୍ରଭୁଙ୍କ ପାଖକୁ ଆସିବାର ଅଛି ମାନେ ସେ ଯେତେ ଜଞ୍ଜାଳ ଥାଉ ନା କାହିଁକି ସମସ୍ତେ ସେଇ ସମୟ ବାହାର କରିକି ଏଠିକି ଛୁଟି ଆସିଥାନ୍ତି। ବଡ଼ଦାଣ୍ଡ ଚଳଚଞ୍ଚଳ ହୁଏ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୁଏ, ସିଂହଦ୍ୱାର ଚଳଚଞ୍ଚଳ ହୁଏ, ଶେଷରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାର ଯେଉଁ ଅନୁଭୂତିଟି ଭକ୍ତଟିଏ ବଖାଣେ ସିଏ ଅତି ସୁନ୍ଦର, ଅତି ମନୋହର ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଏଠି ଗହଳି ଲାଗି ରହିଛି ଅତୀତ ପାବନ ଆଳତୀ ଦେଖିବା ପାଇଁକି, ଏବଂ ଏହି ଦିବ୍ୟ ଦୁର୍ଲଭ ଦର୍ଶନକୁ ହିଁ ଅପେକ୍ଷା ରହିଥାଏ। ଏବଂ ପ୍ରତ୍ୟେକ ଦିନ ଆମେ ମଧ୍ୟ ପ୍ରୟାସ କରୁ ଯେ କେମିତି ଭାବରେ ଏହି ଦର୍ଶନଟି କରିକି ଦିନଚର୍ଯ୍ୟା ଆପଣ ଆରମ୍ଭ କରିବେ, ଏବଂ ସେହି ଅନୁଭୂତି ଭିତରେ, ସେହି ଅନୁଭବ ଭିତରେ ଇଏ କାର୍ଯ୍ୟକ୍ରମ ବି ଶେଷ ହୋଇଯାଇଥାଏ, କିନ୍ତୁ ପୁଣି ଆଉ ଗୋଟେ ଦିନକୁ ଅପେକ୍ଷା ଥାଏ। ଏବଂ ପ୍ରତ୍ୟେକ ଦିନ ଏହି ଭିଡ଼ ଭିତରେ ଯେଉଁ ଭାବନା, ଯେଉଁ ଚିନ୍ତନ, ଯେଉଁ ଦର୍ଶନ ମିଳେ ତାର ଅନୁଭୂତି ନିଶ୍ଚିନ୍ତ ଭାବରେ ନିଆରା। ଏବଂ ସବୁବେଳେ ଇଏ ଠାରୁ ହିଁ, ଏଇଠାରୁ ହିଁ ଯେଉଁ ଦିନଚର୍ଯ୍ୟା ଆରମ୍ଭ ହୁଏ ସିଏ ମଧ୍ୟ ନିଶ୍ଚିତ ଭାବରେ ଶୁଭଦାୟୀ, ଯାହାକୁ ବିଶ୍ୱାସ କରାଯାଏ। ମା କେଉଁଠୁ ଆସିଛନ୍ତି? ମୁଁ ନୟାଗଡ଼ ଓଡ଼ଗାଁରୁ ଆସିଛି, ମୁଁ ଜଣେ ଶିକ୍ଷୟିତ୍ରୀ ଜଗନ୍ନାଥ ପ୍ରସାଦ। ମୁଁ ଜଗନ୍ନାଥ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କେବଳ ଖାଲି 10-4 ଦିନ ରହିବା ପାଇଁ ବୋଲି, କିନ୍ତୁ କ'ଣ ଜଗନ୍ନାଥଙ୍କର ଇଚ୍ଛା ମୁଁ ଜାଣିନି ଆଜ୍ଞା। ମୁଁ ଜଗନ୍ନାଥଙ୍କୁ କାନ୍ଦିଲି ଯିବା ପାଇଁ, ଯେତେବେଳେ ଆସିଗଲା ମୁଁ କାନ୍ଦିଲି, ମୁଁ କହିଲି ପ୍ରଭୁ ମୁଁ ଯାଇପାରିବିନି, ଏବେ ବି ଯିବାକୁ ଚାହିଁଲେ ପରୁ କାଲି ଆସିକି ସେ ବାଇଶି ପାଉଛ ଚାହିଁଲି, ପ୍ରଭୁ ନା ଘର ନା ଦ୍ୱାର ମୁଁ ସବୁ ଛାଡ଼ିକି ଆସିକି ତାଙ୍କର ଆଶ୍ରୟରେ ଅଛି, କାଲି ଏବେ ବି ଯିବା ନା ଧରିଲେ ମୋତେ ବି କାଦ ଲାଗୁଛି, ପ୍ରଭୁ ସତେ ମୋତେ ଏଇଠାରେ ନେଇଯାଆନ୍ତେ ବି ମୁଁ ବହୁତ ଆରାମରେ ରହୁଛି, କିନ୍ତୁ ମୋତେ ଏ ସଂସାର ସଞ୍ଜାଳରୁ କେମିତି ମୁକ୍ତ କର ବୋଲି ମୁଁ ସଦାବେଳେ ଚାହୁଁଛି, ମୋତେ ଏ ସଂସାର ସଞ୍ଜାଳ କିଛି ଦରକାର ନାହିଁ, କ'ଣ କରିବା, ତଥାପି କର୍ମମୟ ସଂସାର, କର୍ମମୟ ସଂସାର ହେଲେ କର୍ମ କରିବାକୁ ହିଁ ପଡ଼ିବ, ବିନା କର୍ମରେ ତ ମଣିଷ ଚଳିପାରିବନି ନା। ଆଉ କ'ଣ କହି ଭାଇ, ଯାଉ ଜଗନ୍ନାଥଙ୍କର ଅଶେଷ କରୁଣା, ଯାହାଦ୍ୱାରା ମୁଁ ଯେତେବେଳେ ବି ଆସୁଛି ଜଗନ୍ନାଥ ପ୍ରଭୁ ମୁଁ କ'ଣ ଆଜି ଦେଖି ଯାଇପାରିବିନି, କିନ୍ତୁ ଜଗନ୍ନାଥ ସେ କେମିତି କାହା ମାଧ୍ୟମରେ ହିଁ ମୋତେ ନେଇଯାଉଛନ୍ତି, ଆଉ ବି ନୀତି ଦିଓଳି ଆସିକିରି ଦର୍ଶନ କରୁଛି, ସତ୍ସଙ୍ଗରେ ବି ବସୁଛି, ନାମ କୀର୍ତ୍ତନ କରିକି ଯାଉଛି, ଆଉ କ'ଣ କହିପାରୁ। ନାମ କୀର୍ତ୍ତନ ସଂକୀର୍ତ୍ତନ ଇଏ ସବୁ କଥାଗୁଡ଼ିକ ରହିଥାଏ, ସମସ୍ତଙ୍କର ଯାହାର ଯେଉଁ ଭାବ ଥାଏ, କିଏ କେଉଁ ଭାବରେ ଡାକିପାରିଲା ସିଏ ଭାବର ଠାକୁର, ସିଏ ଭକ୍ତକୁ ବିଭିନ୍ନ ରୂପରେ ଦର୍ଶନ ଦିଅନ୍ତି, ବିଭିନ୍ନ ଲୀଳା ତାଙ୍କର, ଏବଂ ତାଙ୍କ ଇଚ୍ଛାରେ ଯେହେତୁ ସବୁକିଛି ସମ୍ଭବ ହୁଏ, ତେଣୁ ଯେଉଁ ଭକ୍ତ ଯେମିତି ଭାବରେ ଡାକେ ସେ ତାକୁ ସେମିତି ଦେଖା ଦିଅନ୍ତି, ସେମିତି ତା ଆଖିରେ ସେ ଆସିକି ଛିଡ଼ା ହୁଅନ୍ତି ଏବଂ ତା ପାଖରେ ଆସିକି ଛିଡ଼ା ହୁଅନ୍ତି। ଇଏ ଅନୁଭବ ନିଶ୍ଚିତ ଭାବରେ ସବୁ ଭକ୍ତଙ୍କର ଥାଏ, ଏ ଅନୁଭୂତି ସବୁ ଭକ୍ତଙ୍କର ଥାଏ। ଏବଂ ଯେଉଁ ମାଆମାନେ ଏଠି ରହିଛନ୍ତି ଜଞ୍ଜାଳ ଛାଡ଼ିକି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଦର୍ଶନରେ କେତେ ତୃପ୍ତି, ବହୁତ ତୃପ୍ତି, ମାସେ ରହିଲୁ ପଳେଇବୁ ଆଉ 2 ଦିନ ପରେ, ଦୁଃଖ ତ ଲାଗୁଛି, ସରିଯିବ
बाहर निश्चय बाहर जंदा के जंजाल थे भी जगन्नाथ टाणी आणुंट प्रभु हे महाप्रभु एम करुणा रखी था प्रभु महाप्रभु दर्शन केते आनंद दिए मन हाँ बहुत आनंद दिए से मसके आसिक पड़े रो आम प्रति वर्ष मध्यु आस दु वर्ष लाख कोरोना हबार आम घर रही जाऊ महाप्रभु को देखापी आम रात दिन भी धाई आसु आम जमी खुंडिया जगह रोचु तथा आम जिते पड़ा से इच्छा देखापी धाई आसु कल रात दौड़ी आसलु मात्र प्रभु कृपा एपटे कि जगह मिलला आम जगह प्रभु दर्शन कर बहुत सुखी संसार सुखमय करूँ जगत सुखमय करूँ समस्त कल्याण करूँ से महाप्रभु इच्छा संसार कल्याण ये जो कथा गुड़िक थाए जे निजर अनुभूति जो बखाड़ती समस्त आखिटी छड़ छड़ हो जाए से ही भावधारा गुड़िक स्पष्ट हुए जे महाप्रभु पाखे सतरे एमती अद्भुत आकर्षण अच्छी जो आकर्षण को लेकिन भक्त टीए भाव विहल हुए भक्त टीए तार भाव श्रद्धा जहाँ थाए समर्पण करते कथित पावन को टे दर्शन करके भक्त मैंने भाव विहल प्रिय दर्शन हो पड़ते ब्यारिकेड बाहर अहेतुक संख्यार भक्त भिड़ जमी प्रियदर्शन आप दर्शक मानक आम सूचना दिं जेहेतु आसंता का ग्रहण स्पर्श हम श्रीमंदिर ग्रहण नीति किभली भाव रही है केत ग्रहण स्पर्श हम ग्रहण नीति संपर्क टी दर्शक मान सूचना दिंतु प्रियदर्शन देखु जेहेतु आसंता का दुईपर ग्रहण दुईटा अड़तीस रे स्पर्श होरे छटा अठर में सर्वमुख्य होार नौ घंटा पूर्वर जो पाक त्याग देव नीति निषेध रहा कथा एवं तदनुजाई जेहेतु महाप्रभुंर महामानवीय लीला अनुरूप भाव में महाप्रभुंर जो देव नीति रही थे निषेध हो तेणु कल मैंने आज मध्यरात्र अर्थात राति बारटा दस रु द्वार फिटा हो कि जो मंगल आरती कहतु अवकाश कहतु मैलम कहतु आरंभ हो राति तीनटा पर ठार महाप्रभुंर जो राजाधिराज बेश अच्छी सुना बेश रही सुना बेश महाप्रभुंर होबु जेहेतु द्वारपिटा पर्यंत भोग मंडपर नीति रहिबो तेणु से ही समय रे छाड़ी छड़ा ना भक्त को भक्त मैंने से दृश्य देखिपारे ना जो भोग मंडप शेष हम भोग मंडप शेष पांचटा पचास जहाँ स्थिरीकृत होचटा पचास भोग मंडप शेष होगा दर्शन निश्चित भाव में भक्त मैंने करें कि एपर्तंत स्पष्ट सूचना ना जे भक्त मैंने सुना बेस दर्शन करेंगे ना तड़प लगी हो दर्शन करेंगे कहीं जेहेतु ग्रहण बा अशौच हे अशौच हे महाप्रभु अनुरूप भाव में जमी ग्रहण छुआ कहती ग्रहण छुआ हे तेणु सुना बेश रहिबो ना सुना बेश को ओलागी कर दिया जाए गिरी तड़प लगी हेबो जोटा दैनंदिन बेश जमती भाव में प्रत्येक दिन परिपाटी परिवर्तन हुए तड़प लगी अवकाश पर तड़प लगी जो बेशटी रही था सही बेश रे दर्शन देवे ता स्पष्ट एपर्तंत होना प्रशासन तरफ तेबे निश्चित भाव में दर्शन किंतु रहिबो पूरा दिन तमाम एवं जो संध्यारे ग्रहण सर्वमुख्य हम ग्रहण स्पर्श हेबो तापर ग्रहण स्नान हेबो महास्नान ग्रहण महास्नान पर कोरा खई भोग हेब तेणु तापरे परे अन्यान्य नीति गुड़िक बढ़िबो एवं जोटु नीति अटकी जाइथिबो सेइटु ही नीति आरंभ हेबो आपण तड़प लगी कहतु मैलम कहतु अवकाश कहतु जोटु नीति अटकी थिबो सेइटु नीति आरंभ हेबो जेमती भाव में संपूर्ण भाव में जमी गोटे मनीष टीए पाई मानव टीए पाई जमी भाव में ये नीति रही है ये छुआ रही था ये ग्रहणर विधेय रही था सेमती महाप्रभु से विधेय को मानती एवं पूरा जग जीव जगत को सेतुटा बेलु 5:54 पर्यंत किबळि बाबे नीतिकांती हबो प्रियदर्शन प्रियदर्शन गुरुत्वपूर्ण कथा होची आपण जो कथा कहिले जेहेतु 5:54 रु महाप्रभुंकर तमाम सूर्योदय पूर्वर ग्रहण स्पर्श हबार 9 घंटा पूर्वर 5:54 मिनिट पर ठारु देवनीति पाकत्याग संपूर्ण निषेध रहिबो तो बोइत बंदाण केतेबेळ हबो जेहेतु पंचुकर शेष दिन काली केतेबेळ हबिशाळी मां माने विभिन्न तीर्थ पुष्करिणी आ पुरी बेळाभूमि रे महोदधि रे बोइत बंदाण करिबे प्रियदर्शन निश्चित भाव रे देखंतु जो बोइत बंदाण रहिछि जेहेतु ग्रहण आरंभ होइजिबो बा जो देव नीति और पाक निषेध आरंभ हो तेणु जहाँ गवेषक मैंने मत दे
যে সূর্যোদয় পূর্ব অর্থাৎ পাঁচটা চৌবন পূর্ব সমস্ত কার্য সরিবা দরকার। এমিতিকি যে ব্রত উদযাপন রয়েছে ব্রত উদযাপন করবে, কাইকিনা তাপরে যেতবে গ্রহণ ছুঁ হয়ে যাব ব্রত উদযাপন করা বিধেয় নুহে। তেমন যে মা মানে যে ভবিষ্যৎ করে সে ব্রত উদযাপন করবে, ডঙ্গা ভসা মধ্য পাঁচটা চৌবন পূর্ব সারিদেবে। এবং যে মহাপ্রভু নীতিকান্তি কথা আপনার কহিলেন যেহেতু দ্বারপিঠা রাতে বারোটা দশটার হচ্ছে, তাপরে অন্যান্য নীতিগুড়ি বড়ব যেমি ভাবে ভিতর শোধ হুয়ে, ভিতর শোধর সময় রহব তাপরে পরে বারোটা কোড়িয়ে পঁচিশ বা সাড়ে বারোটা ভিতরে, এবং মঙ্গল আরতি সেতিক বেড়ে করা যাব ভিতর শোধ পরে, অর্থাৎ সাড়ে বারোটার মঙ্গল আরতি হয়ে যাব। তাপরে যে রোষ হোম বারোটা পঁয়তাল্লিশ আরম্ভ হব, যেহেতু সাড়ে পাঁচটা পচাশ সুদ্ধা সারিবার অগমণ্ডপ প্রথম ভোগমণ্ডপ, তেমন রোষ হোম সরল আরম্ভ হব এবং বারোটা পঁয়তাল্লিশ সুদ্ধা রোষ হোম আরম্ভ হয়ে তাপরে মৈলম এবং তড়প লাগে। মৈলম তড়প লাগে যেটা দৈনন্দিন রুয়ে বা প্রত্যেক দিন রুয়ে মৈলম এবং তড়প লাগে, যেহেতু প্রথম করি আমি যেমি ভাবে গোটে মানবটিয়ে মৈলম হয়ে থাকে, যেমি কি মানে সকালে উঠলে যেমি ভাবে তাঁর পরিপাটি কি পরিবর্তন হয়ে থাকে, মহাপ্রভুঙ্কর মধ্যে অনুরূপ ভাবে সে পরিপাটি পরিবর্তন হব এবং পরিপাটি পরিবর্তন হয়ে সেটা মৈলম বলে কুয়াযায়, তাপরে তড়প লাগি এর নীতি রই থাকে। কিন্তু যেহেতু রয়েছে সূর্য পূজা দ্বারপাল পূজা এবং রাজাধিরাজ বেশ রয়েছে, রাজাধিরাজ বেশক সাড়ে দুইটার তিনটা ভিতরে করা যাব এবং তাপরঠার সুনা বেশ যে কহতি সুনা বেশে মহাপ্রভু ভূষিত হবে, বতিশী মূর্তি অলঙ্কাররে ভূষিত হবে এবং সে দিব্য দুর্লভ দর্শন দেখা কি অনেক ভিড় রয়েছে, সে ভিড়কু দেখি নীতিগুড়ি নির্ধারিত করা যাই এবং যেহেতু গ্রহণর সময় রয়েছে মহাপ্রভু তড়প লাগিবে, যা আমি কৌলে পূর্ব সূচনা দেলে যে তড়প লাগিলে দর্শন দেবে না সুনা বেশে দর্শন দেবে তাহা এ পর্যন্ত স্পষ্ট হয়ে নাই।